ଆଜି ହେଉଛି 3 ତାରିଖ, 3 ଜୁନ୍ 2026। ଆଜି ମୋ ବ୍ଲଗ୍ର 67 ବ୍ଲଗ୍ ହେଇଗଲାଣି। କାଲି ମୁଁ କିଛି ବି ବ୍ଲଗ୍ କରିନି। ଓକେ, 2 ତାରିଖ କିଛି କରିନି ବ୍ଲଗ୍। ରାତିରେ ବ୍ଲଗ୍ କରୁଛି, ସକାଳେ ପୋଷ୍ଟ କରିବି। ଆଉ ଦିନ ସାରା କିଛି ଇଚ୍ଛା ହେଲାନି, କାହିଁକିନା ସକାଳୁ ଉଠିଲାଠୁ ମୋ ଗୋଡ଼ ଏତେ ଜୋର ପେନ୍ ହେଲା। କେମିତି କ'ଣ ହେଲା ମୁଁ ବି ଜାଣିନି, ବଟ୍ ଯେଉଁ ଏ ପାର୍ଟଟା ହେଲା, ଏତେ ଜୋରରେ ଭିଡ଼ି ହେଲା କି ମୁଁ ତା ଦେହରେ ଚାଲି ପାରିଲିନି। ତଥାପି ମୁଁ କିଛି କାରଣବଶତଃ ମୁଁ ଖୁଡ଼ିଙ୍କ ଘର ଯାଇଥିଲି। ଖୁଡ଼ିଙ୍କ ଘର ଆମର ସେକେଣ୍ଡ ତାଲାରେ ଅଛି, ତ ସେ ଚଢ଼ିକି ଗଲି, ତା ଦେହରେ ଆହୁରି ଗୋଡ଼ ଦରଜ। ପ୍ଲସ୍ କଣ୍ଟିନ୍ୟୁ ଯାହା କାମ ଥିଲା ଘରର ସେୟା କଲି। ଡକ୍ଟର କହିଲେ 7 ଦିନ ରେଷ୍ଟ କରିବାକୁ, ବଟ୍ ରେଷ୍ଟ କରିପାରୁନି। ରେଷ୍ଟ କ'ଣ, ଅବଶ୍ୟ ଡେଲି ଲାଇଫ୍ରେ ଯାହା କାମ, ସେଇଟା କାମ କରିବାକୁ ପଡ଼ୁଛି। ତୁମେ ଜାଣିଥିବେ କି ମାମାଙ୍କର ଯାହା ଦେହ ଖରାପ ଥିଲା, ତ ସେଥିପାଇଁ ବି ମୁଁ କାମ ପଡ଼ୁଛି। ତା ଦେହରେ ବି ମୁଁ ଏମିତି ପଡ଼ିଗଲି। Okay, that is the very sad thing to me. And ଗାଈରାକ ready ହେଇକି ବଇଛନ୍ତି। ଏରାକ ତିନିଟା ଗାଈ ଘରେ ବାହାରେ, ଗେଟ୍ ବାହାରେ ଅନେଇ ବଇଛନ୍ତି। ସକାଳ ହେବ ମାନେ, ଗେଟ୍ ଖୋଲିବ ମାନେ ଭିତରକୁ ଆସିବେ, ପୁଣି ଆସିକି ଝାଡ଼ା କରିବେ। ଓକେ, ମୁଁ ସେଇଥିପାଇଁ ବ୍ଲଗ୍ କରିନି। ମୁଁ ଆଜି ଏଇଥିପାଇଁ ବ୍ଲଗ୍ କଲି କାହିଁକି ଦିନ ସାରା ଏତେ ଇଚ୍ଛା ହେଲାନି ବ୍ଲଗ୍ କରିବାକୁ। ଏବେ ଏଇଟା ଏମିତି ବ୍ଲଗ୍ କରୁଛି କି ମୁଁ ମାନେ ଏଇ ମନ୍ଥରେ ମୁଁ ଜବ୍ ଛାଡ଼ିଥିଲି ଆଉ ୱାନ୍ ଇୟର୍ ହେଇଗଲା ମୋତେ ଜବ୍ ଛାଡ଼ିବାର। ଓକେ, ମୁଁ ଗୋଟେ ଜାଗାରେ ବସିଯାଏ, ତାପରେ ମୁଁ ଭଲସେ ପ୍ରପର୍ଲି କହୁଛି, କାହିଁକିନା ମୋ ଘରେ ବସିକି କଥା ହେବାକୁ ମୋତେ ଭଲ ଲାଗିଲାନି। ତ ଆଜିକି ଗୋଟେ ବର୍ଷ ହେଇଗଲା ମୋତେ ଜବ୍ ଛାଡ଼ିବାର। ଓକେ, ମାନେ ଏଇ ମାସ ଛାଡ଼ିଥିଲି, ଏଣ୍ଡ ଅଫ୍ ଟାଇମିଂ ଛାଡ଼ିଥିଲି ଜବ୍। ଓକେ, ଆଜିକି ୱାନ୍ ଇୟର୍ ହେଇଗଲା ଛାଡ଼ିବାର। ତାପରେ ଭାବିଥିଲି କି ନିଜର କିଛି କରିବି, ମୋତେ ବିଜନେସ୍ କ'ଣ କରିବି ଭାବିଥିଲି। ତାପରେ ମୁଁ କହିଲି ନା, କିଛି ସମୟ ମୁଁ ଯେଉଁ ଡେଲିଭରି ଜବ୍ କରିଦେବି, ଓକେ, ୟା ଉବର, ରାପିଡ଼ୋ କରିଦେବି, ତା ଦେହରେ କିଛି ମନି ସେଭିଙ୍ଗସ୍ କରିବି, ଦେନ୍ ନିଜର କିଛି ଷ୍ଟାର୍ଟିଂ କରିବି। ବଟ୍ ୱାନ୍ ଇୟର୍ ହେଇଗଲା, କିଛି କରିପାରିଲିନି। ଓକେ, ମୋର ଜାଣିଥିବେ, ମୋର ଗୋଟେ ମାନେ ଆମର ଗୋଟେ ସ୍କୁଟି ଥିଲା ଆଣ୍ଡ ବାଇକ୍ ଥିଲା। ବାଇକ୍ଟା ଭାଇର ଥିଲା, ସ୍କୁଟିଟା ବି ଘରେ କିଣା, ଘର ପାଇଁ କିଣା ହେଇଥିଲା, ତ ସେଇଟା ମୁଁ ଚଲାଉଥିଲି। ବଟ୍ ଯେମିତି ମୁଁ ଗୋଟେ କାମ କରେ ଚାଲିଲି, ଓକେ, ସେ ଗାଡ଼ି ମଝିରେ ମଝିରେ ଖରାପ ହେଉଛି। ମୁଁ ଜାଣିନି କେମିତି, ବଟ୍ ଦୁଇଟା ଗାଡ଼ି ରେଡ଼୍ କଲର୍ର। ଓକେ, ତ ମୁଁ ମିନିମମ୍ 6 ମାସ, 7 ମାସ ବି କାମ କରିଛି। ସେ 7 ମାସ ଭିତରେ ମଧ୍ୟ ମୁଁ ଯେତିକି ଇନକମ୍ କରିଛି ଆଉ ଯେତିକି ମୁଁ କାମ କରିଛି ଜବ୍, 2-3 ବର୍ଷ ଯେତିକି ଜବ୍ କରିଥିଲି, ଓକେ, ସେତେ ଯେତିକି ସେଭିଙ୍ଗସ୍ କରିଥିଲି, ସେଭିଙ୍ଗ୍ ସବୁ ସେ ଗାଡ଼ିରେ ମୁଁ ଦୁଇଟା ଗାଡ଼ି ଉଡ଼ି ଯାଇଛି। ୱାନ୍ ଇୟର୍ ଭିତରେ ମୁଁ ସବୁ ଗାଡ଼ିର, ଯାହା ବି ଗାଡ଼ି କାମ ହେଇଛି, ସବୁ ଗାଡ଼ି ମୁଁ ପଇସା ସାରି ସାରିଲିଣି। ଓକେ, କାମ କରି କରି ଦୁଇଟା ଗାଡ଼ିରେ। ତାପରେ ଏଣ୍ଡ ଅଫ୍ the day ମୋତେ ଆଉ ଯେତିକି ମୋ ପାଖେ ସେଭିଙ୍ଗସ୍ ଥିଲା, ଗୋଟେ ଏଫ୍ ଡି କରିଥିଲି। ସେଠି ଏଫ୍ ଡି ଏ ରିସେଣ୍ଟଲି ମ୍ୟାଚୁର୍ ହେଇଥିଲା। ମ୍ୟାଚୁର୍ ହେଲା ପରେ ଯେତିକି ପଇସା ଥିଲା, ସେ ଗାଡ଼ି ପଇସା କିଛି ମିଶେଇକି ହେଲା ଗୋଟେ ସ୍କୁଟି ନେଇ ପଳେଇ ଆସିଲି ଆଉ ୱିଦାଉଟ୍ ଇଏମ୍ଆଇରେ ହିଁ ଆଣିଛି। ଓକେ, ସେଇଟା ନେଇକି ଭାଇ ମୁଁ ଫୁଲ୍ ଫୁଲ୍ କ୍ୟାସ୍ ଦେଇକି ଆଣିଛି, ଇଏମ୍ଆଇରେ ମୁଁ ଆଣିଛି। ବଟ୍ ଏଇଟା କଥା ହେଲା କି ଯାହା ଭାବୁଥିଲି ସେଇଟା କିଛି ବି ହେଲାନି, କାହିଁକିନା ମୁଁ ଭାବୁଥିଲି ନିଜର କିଛି କରିବି, ଷ୍ଟାର୍ଟିଂ କରିବି, କରିବି କରି କିଛି ନିଜର କିଛି ବିଜନେସ୍ ଷ୍ଟାର୍ଟିଂ କରିବି, ତ ସେଇଟା ମୁଁ କରିପାରିଲିନି ଅଫ୍ ଲ୍ୟାକ୍ ଅଫ୍ ମୋର କନସିଷ୍ଟେନ୍ସି ୟା ଡିସିପ୍ଲିନ୍, କ'ଣ କହିପାରିବି ମୁଁ ବି ନିଜେ ଜାଣିନି। ବଟ୍ ମାନେ ମୁଁ ଏବେ ଜବ୍ ଛାଡ଼ିଥିଲି ନା, ମୁଁ ଭାବିଥିଲି କି ନା, ମୁଁ ତ କ'ଣ କିଛି କରିଦେବି ଭାଇ, ନିଜ ଲାଇଫ୍ରେ କ'ଣଟା ଯାହାହେଲେ ବି କ'ଣ କରିଦେବି। But end of the day ମୁଁ ରିୟଲାଇଜ୍ କରୁଛି କି ମୁଁ ତ କିଛି କରିନି ଏପର୍ଯ୍ୟନ୍ତ। ଲାଇଫ୍ରେ ଯାହା ଭାବିଛି କରିବାକୁ, ସେ ପର୍ଯ୍ୟନ୍ତ ମୁଁ ମାନେ ତା'ର 0.1% ବି କରିନି। ଓକେ, 1% ଭାବିବି କ'ଣ କରିବାକୁ, ହଁ ଭାବି କରିଛି, ବଟ୍ ମୁଁ 0.1% ବି କରିନି। I don't know ଭାଇ, ମୁଁ କାହିଁକି କରିପାରୁନି। ମୋର ଲ୍ୟାକ୍ ଅଫ୍ ମୋର କ'ଣ ହେଉଛି? ମାନେ ଭାଇ, ମୁଁ ସମସ୍ତେ କହୁଛି ମୁଁ ଏଇଟା କରିବି, ସେଇଟା କରିବି, ହଁ ମୁଁ ଏଇଟା କରିପାରିବି। ମୁଁ ଜାଣିଛି ମୋ ପାଖରେ ପୋଟେନ୍ସିଆଲ୍ ଅଛି, ମୁଁ କାମ କରିପାରିବି, ବଟ୍ କାହିଁକି କରିପାରୁନି, that's the big thing. Okay, ଲାଇଫ୍ରେ ଏମିତି ମୋମେଣ୍ଟ ଆସେ କି ଲାଗେ କି ହଁ, କିଛି ମୁଁ କରିପାରିବି। ଓକେ, ମୋର ପୋଟେନ୍ସିଆଲ୍ ଅଛି, ମୁଁ କରିଦେବି। ଓକେ, ମୁଁ ସେଇଟା ଯେବେ ଜବ୍ ଛାଡ଼ିଥିଲି, ସେତେବେଳେ ଲାଗୁଥିଲା କି yes, I have much more potential, କି ହଁ, ମୁଁ ଗୋଟେ ଛୋଟ ବିଜନେସ୍ କରିପାରିବି, ବେଶୀ ନା ବେଶୀ ନା ଗୋଟେ ଛୋଟ ଦୋକାନ ତ କରି ବସିପାରିବି। ଓକେ, ବଟ୍ ଭାବିଥିଲି କି ତ 4 ମନ୍ଥ କି ଆରାଉଣ୍ଡ 6 ମନ୍ଥ ମୁଁ କାମ କରୁଥିବି, 6 ମାସ ଯେତିକି ଇନକମ୍ କରିବି, ତା ଦେହରେ ମୁଁ କିଛି ପଇସା ରଖିକି ଗୋଟେ ନୂଆ ଷ୍ଟାର୍ଟ କରିବୁ। ମୁଁ ରଖିଥିଲି କି ମୋର 6 ମନ୍ଥ ଭିତରେ ଯଦି ୱାନ୍ ଯଦି ମନ୍ଥଲି ଯଦି ମୁଁ 20,000 ଇନକମ୍ କରୁଛି, ଓକେ, ତ 50-60 ଥାଉଜେଣ୍ଡ ମୁଁ ରଖିଦେବି। କାହିଁକିନା ଯାହା ଇଏମ୍ଆଇ ମୁଁ ଚାଲିଥିଲା ଯେତେବେଳେ, ଏ ଫୋନ୍ର ଇଏମ୍ଆଇ ଚାଲିଥିଲା, ଓକେ, ତା ଦେହରେ ମୁଁ ଅଲଗା ବି ସେଭିଙ୍ଗସ୍ କରୁଥିଲି, ଛୋଟ ଛୋଟ ସେଭିଙ୍ଗସ୍ କରୁଥିଲି। ବସ୍, ସେ ସେଭିଙ୍ଗସ୍ ସବୁ ସରିଗଲାଣି। ତା ଦେହରେ ଯାହା ବି ସେଭିଙ୍ଗସ୍ ଥିଲା, ସେ ସବୁ ଗାଡ଼ିରେ ଲାଗିଗଲା। ଏବେ ଯାହା ଗୋଟେ ଛୋଟ ଗୋଟେ ଏଫ୍ ଡି କରିଥିଲି, ସେ ଏଫ୍ ଡି ଏବେ ଏଇ ଗାଡ଼ିରେ ଆଣିଦେଲି। ଆଉ ଏବେ ମୋ ପାଖରେ କିଛି ନାହିଁ। ମୋ ଆକାଉଣ୍ଟରେ ଏବେ ନିଲ୍। ଓକେ, ଆଣ୍ଡ ଏବେ ଗାଡ଼ିର ପୁଣି ଇଏମ୍ଆଇ ଭରିବାର ଅଛି। ବଟ୍ ରିସେଣ୍ଟଲି ମୁଁ ୱାନ୍ ୱିକ୍ ପାଖାପାଖି ହେବ ମୁଁ ବେଡ଼୍ ରେଷ୍ଟରେ ଅଛି। ବେଡ଼୍ ରେଷ୍ଟ, ଫୁଲ୍ ବେଡ଼୍ ରେଷ୍ଟ ନୁହେଁ, ଚଲାବୁଲା କରୁଛି, ବଟ୍ ମୁଁ କଣ୍ଟିନ୍ୟୁ ମୁଁ ଚାଲିପାରୁନି। କାହିଁକିନା ମୋର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟରେ ମୋର ଲେଫ୍ଟ ସାଇଡ଼୍ର, ଓକେ, ବ୍ୟାକ୍ର ଯେଉଁ ଗୋଡ଼ କୁହନ୍ତି, ଓଡ଼ିଆ ଯେଉଁ ପେଣ୍ଡା କୁହନ୍ତି ୟା ଗୋଡ଼ ତଳଟା ପାର୍ଟଟା, ଓକେ, ସେ ପାର୍ଟଟା ମୋତେ ଟିକେ ଶିର ମୋଡ଼ି ହେଇଯାଇଛି। ସେ ଯୋଗୁଁ ମୁଁ ବସ ଚାଲିପାରୁନି। ଚାଲିଲା ବେଳକୁ ଗୋଡ଼ ପ୍ରେସର୍ ପଡ଼ୁଛି ଆଉ ବିନ୍ଧା ବି ହେଉଛି। ଆଉ ମୋତେ ଡକ୍ଟର କହିଥିଲେ କି ପ୍ଲାଷ୍ଟର କର, ବଟ୍ ମୁଁ ପ୍ଲାଷ୍ଟର କଲିନି। ମୁଁ କହିଲି, ନା, ପ୍ଲାଷ୍ଟର କିଏ କରିବ? ମୁଁ ଅଏଣ୍ଟମେଣ୍ଟ ଲଗେଇକି ମୁଁ ଇଏ ଗୋଡ଼େଇ ଦେବି, ଦେନ୍ ବ୍ୟାଣ୍ଡେଜ୍ ଟାଇପ୍ ଯେଉଁ କହନ୍ତି, ହାତ ଭାଙ୍ଗିଲେ ଲଗାନ୍ତି, ସେଇଟା ମୁଁ ଗୋଡ଼େଇ ଦେବି। ବଟ୍ ଏବେ ୱାନ୍ ୱିକ୍ ହେଲାଣି ଯାଇ ଭଲ ହେଉନି। ଦେଖିବା, ମୁଁ କାଲି ଭାବୁଛି ଆଉ ଥରେ ଗୋଟେ ଡକ୍ଟର ପାଖକୁ ଯିବାର ଅଛି ମୋତେ। ଯିବି, ଡକ୍ଟରଙ୍କୁ ଦେଖେଇବି। ଆଣ୍ଡ ଲାଇଫ୍ ଅପଡ଼େଟ୍ ତ ମୋତେ ଏଇଟା ହିଁ ଲାଗୁଛି କି ଆଗକୁ ତ ବଢ଼ିବାର ଅଛି ଆଉ କିଛି ତ କରିବି। ଓକେ, ଆଉ ମୋତେ ରିଏଲାଇଜ୍ ବି ହେଲାନି କି ୱାନ୍ ଇୟର୍ କମ୍ପ୍ଲିଟ୍ ହେଲାନି, ତଥାପି ମୁଁ ନିଜର କିଛି ଷ୍ଟାର୍ଟ କରିପାରିଲିନି। ଏଇଟା ରିଗ୍ରେଟ୍ ହେବ, ବଟ୍ ମୁଁ ରିଗ୍ରେଟ୍ କରିବା ଚାହୁଁନି। ଯାହା ବିତିଗଲା ବିତିଗଲା। ବଟ୍ ଏବେଠୁ କ'ଣ ନିଜେ ଷ୍ଟାର୍ଟିଂ କରିବାର ପ୍ଲାନିଂ କରୁଛି। Let's C, ଯାହା ଭାବୁଛି ମୁଁ କରିପାରିବି ନ କରିପାରିବି, I don't know. ଏବେ ଆକାଉଣ୍ଟ ଖାଲି ହୁଏ ନା, ସେତେବେଳେ ଏ ରିଏଲାଇଜେସନ୍ ହିଟ୍ ହୁଏ କି you have nothing, but achieve କରିବା ଦରକାର କିଛି ଜିନିଷ। ତ let's C, କ'ଣ ତ ଗୋଟେ କରିବା। ଓକେ, ଏ ବ୍ଲଗ୍ ପୋଷ୍ଟିଂ 67 ଡେ ହେଇଗଲା ଆଉ 33 ଡେ। ତ thank you for watching. Stay safe, stay healthy. My name is Saroj. I am signing down today. Jay Jagannath.